ସୀମାନ୍ତରେ ଉପେକ୍ଷିତ ଶିକ୍ଷା ବ୍ୟବସ୍ଥା, ରାଜ୍ୟରେ ଅନଲାଇନ୍ ଶିକ୍ଷାର ବିକଳ ଚିତ୍ର, ପରୀକ୍ଷା ଦେବାକୁ 4 କିଲୋମିଟର ଚାଲିଲେ ପିଲା। ଅନଲାଇନ୍ ଶିକ୍ଷା ପାଇଁ ରାଜ୍ୟରେ ଭିତ୍ତିଭୂମିର ଘୋର ଅଭାବ। ଅନଲାଇନ୍ ଶିକ୍ଷା ଲାଗି ଭିତ୍ତିଭୂମି ଅଭାବରୁ ପଡ଼ୋଶୀ ରାଜ୍ୟ ମୁହାଁ ହେଉଛନ୍ତି ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ। ମୋଟେରୁ ପଞ୍ଚାୟତ ଭିତରେ ଥିବା ବିଦ୍ୟାଳୟମାନଙ୍କରେ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ମୋଟେରୁ ଗାଁରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେବାକୁ 4 କିଲୋମିଟର ଦୂର ଚାଲି ଚାଲି ଜଙ୍ଗଲ ଭିତରକୁ ଯାଇଥିଲେ। ଆଉ ଦୁର୍ଭାଗ୍ୟର କଥା, ଗଛ ମୂଳରେ ବସି ପଡ଼ୋଶୀ ରାଜ୍ୟର ନେଟୱାର୍କ ଉପରେ ନିର୍ଭର କରି ପରୀକ୍ଷା ଦେଇଛନ୍ତି। ଏଇଟା ହେଉଛି ମାଟିରୁ ପଞ୍ଚାୟତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ପଡ଼ିଆ ବ୍ଲକ ଅଣ୍ଡରେ ଯାଉଛି। ଏଠି ଆମେ ପିଲାମାନଙ୍କୁ ପାଠ ପଢ଼େଇବା ସହିତ ଆମକୁ ଗଭର୍ଣ୍ଣମେଣ୍ଟର ଅନେକ ଗୁଡ଼ା ନିୟମ ଅଛି ସାର୍, ସେଠି ଅନଲାଇନ୍ ମାଧ୍ୟମରେ ସେମାନଙ୍କୁ ପାଠ ପଢ଼େଇବାକୁ ପଡ଼ୁଛି। ଆଜି ଉତ୍କର୍ଷର ପରୀକ୍ଷା ଅଛି, ସେ ପରୀକ୍ଷା ପାଇଁ ଆମେ 3 କିଲୋମିଟର ଏଇ ଜଙ୍ଗଲକୁ ଆସିକି ଛତିଶଗଡ଼ର ଯେଉଁଟାକି ନେଟୱାର୍କ ରୋମିଂ ମାଧ୍ୟମରେ ଏଠି ନେଟୱାର୍କ ଚାଲୁଛି ସାର୍, ତ ସେମାନଙ୍କୁ ଆସିକି ଉତ୍କର୍ଷର ଯେଉଁ ଅନଲାଇନ୍ ପରୀକ୍ଷା ଅଛି ସେ ଅନଲାଇନ୍ ପରୀକ୍ଷା ଏଠି ଦେବା ପାଇଁ ପିଲାମାନଙ୍କୁ 3 କିଲୋମିଟର ଆମେ ଆସିକି ଏଠି ପରୀକ୍ଷା କରୁଛୁ ସାର୍। ଏଠି ବାଘ ଖାଇଲେ ଗଲା, ଭାଲୁ ଖାଇଲେ ଗଲା, ଏଥିପାଇଁ କିଏ ଦାୟୀ ସାର୍? ଯାହା ହେଲେ ବି ଗଭର୍ଣ୍ଣମେଣ୍ଟର ନିୟମକୁ ଆମେ ମାନିକି ସେଇ ନିୟମକୁ ଆମେ ଫଲୋ କରି ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଏଠି ଆସିକି ସମସ୍ତଙ୍କୁ ପରୀକ୍ଷା କରୁଛୁ। ଗାଁରେ ମୋବାଇଲ୍ ନେଟୱାର୍କ ନଥିବା ହେତୁ ପଡ଼ିଆ ବ୍ଲକର ଅନେକ ଗାଁ ଯେଉଁଠି ଜରୁରୀକାଳୀନ ସେବା ପହଞ୍ଚି ପାରୁନି, ସେ ଆମ୍ବୁଲାନ୍ସ ସେବା କଥା ହେଉ କି ଶିକ୍ଷା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ଏସବୁ ଗାଁ। ଏହା ଛଡ଼ା ଅଦିନିଆ ବର୍ଷା ମୁଖ୍ୟ ସମସ୍ୟା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଆମର ହାଇସ୍କୁଲର ଯେଉଁ 9ମ 10ମ ପିଲାମାନେ 3 କିଲୋମିଟର ଦୂର ଡିଷ୍ଟାନ୍ସକୁ ଯାଇକିନା ସେମାନେ ଅନଲାଇନ୍ ମାଧ୍ୟମରେ ଯେଉଁ କ୍ଲାସ୍ କରୁଛନ୍ତି, ଆମେ ସରକାରକୁ ଦାବି କରୁଛୁ ଯେ ଯେହେତୁ ଆମର ଓଡ଼ିଶା ସରକାର ତୁରନ୍ତ ମାଟିର ପଞ୍ଚାୟତରେ ଗୋଟେ ନେଟୱାର୍କଟା ପକାଇଦେଲେ ଆମକୁ ସୁବିଧା ପାଇବୁ। ଆଉ ଏତେ ସହିତ ଆମେ ଯେଉଁ ମେଡ଼ିକାଲ କଥା କହିବାକୁ ଗଲେ ମେଡ଼ିକାଲ ଆମେ ନେଇକି ନେଟୱାର୍କ ନଥିବା ଯୋଗୁଁ ଆମେ ସ୍ୱାସ୍ଥ୍ୟ ଜଣଙ୍କର ଅସୁବିଧା ହୋଇଗଲେ ମଧ୍ୟ ଆମ୍ବୁଲାନ୍ସକୁ ତୁରନ୍ତ ଫୋନ୍ କରିପାରୁନୁ ଆମେ ଟାୱାର ଯୋଗୁଁ, ଆମକୁ ଟାୱାର ତୁରନ୍ତ ଆମକୁ ଦରକାର। ଆମ୍ବୁଲାନ୍ସ ପାଇଁ 108କୁ ଫୋନ୍ କରୁ ବୋଲେ ନେଟୱାର୍କ ନଥିବାରୁ ଆମର ପ୍ରୋବ୍ଲେମ ହୋଇଯାଉଛି, ଯେହେତୁ ମାଟେର ପଞ୍ଚାୟତରୁ କିଛି 10 କିଲୋମିଟର ଡିଷ୍ଟାନ୍ସ ଅଛି ମେଡ଼ିକାଲ। ସ୍ମାର୍ଟ ସ୍କୁଲ କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ରାଜ୍ୟରେ ଅନେକ ଅଞ୍ଚଳ ସ୍ମାର୍ଟ ନେଟୱାର୍କରୁ ବଞ୍ଚିତ। ପ୍ରଶ୍ନ ଉଠୁଛି, ନେଟୱାର୍କ ନଥିଲେ କେମିତି ଚାଲିବ ସ୍ମାର୍ଟ ସ୍କୁଲ? ଯୋଜନା ପୂର୍ବରୁ କାହିଁକି ଭିତ୍ତିଭୂମି କଥା ଚିନ୍ତା କରୁନାହାନ୍ତି ରାଜ୍ୟ ସରକାର? ମାଲକାନଗିରିରୁ ସ୍ମୃତିରଞ୍ଜନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।